ସୀମିତ ପୁଷ୍ଟି ସାଧନ ସ୍ଲୋଗାନ ପୁଷ୍ଟି ଶସ୍ୟ ସମ୍ମିଳନୀ ନାଁରେ ଭବ୍ୟ ଆୟୋଜନ ଗାଁରେ କିନ୍ତୁ ଅପପୁଷ୍ଟିର ଅନ୍ଧକାରରେ ଯାଉଛି ଜୀବନ ବିଜେଡି ସରକାର ଦେହରେ ମାଳମାଳ ନଗଡ଼ା କଳଙ୍କ 23 ବର୍ଷର ସ୍ଥିର ସରକାର ପରେ ବି ରାଜ୍ୟରେ ଅପପୁଷ୍ଟିର କୋହ ପୁଷ୍ଟିହୀନତାର ଶିକାର ରାଜ୍ୟର 31% ଶିଶୁ ଏମିତି ଭବ୍ୟ ଆୟୋଜନ ଭିତରେ ରାଜଧାନୀରେ ଜନତା ମଇଦାନରେ ରାଜ୍ୟ ସରକାର ପାଳନ କରୁଛନ୍ତି ଆନ୍ତର୍ଜାତୀୟ ପୁଷ୍ଟି ସମ୍ମିଳନୀ ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଛନ୍ତି ପୁଷ୍ଟି ସାଧନ ବା ମିଲେଟ୍ ମିଶନ କରିବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ We launched Odisha Millets Mission in 2017 with a focus to revive the millets, force the promotion of millets. ପ୍ରଧାନମନ୍ତ୍ରୀଙ୍କର ମିଲେଟ୍ ମିଶନଟାକୁ ସାଙ୍ଗେ ସାଙ୍ଗେ ହାଇଜାକ୍ କରିକି ତୁମେ ଏଠି ଗୋଟେ କନକ୍ଲେଭ୍ କରିଦେବ ୟାର ମାନେଟା କିଛି ମୋତେ କହୁନାହାନ୍ତି ତେଣୁ ଇଏ କେନ୍ଦ୍ର ସରକାରଙ୍କର ସବୁ କଥାକୁ ହାଇଜାକ୍ କରି ନିଜ ନାଁରେ କରିବା ପାଇଁ ଚେଷ୍ଟା କରୁଛନ୍ତି କଲେ କ'ଣଟା ହେବ ଲୋକ ସବୁ ବୁଝିଗଲେଣି ଏହି ସମ୍ମିଳନୀରେ ଆଗାମୀ 10 ବର୍ଷକୁ ଆଖି ଆଗରେ ରଖି ରାଜ୍ୟ ସରକାର ନୂଆ ପଲିସି ଆଣିଛନ୍ତି ଯେଉଁଥିରେ ମିଲେଟ୍ର ବଜାର ବ୍ୟବସ୍ଥା ଲୋକଙ୍କୁ ମିଲେଟ୍ ପ୍ରତି ଆଗ୍ରହୀ ଓ ସଚେତନତା କରାଇବା ଭଳି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ମେଡିକାଲ କ୍ୟାଣ୍ଟିନ୍ଠୁ ନେଇ ଅନ୍ଲାଇନ୍ ଓ ଅଫ୍ଲାଇନ୍ ମାଧ୍ୟମରେ ଲୋକଙ୍କୁ ମିଲେଟ୍ ଯୋଗାଇ ଦେବାକୁ ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯାଇଛି ସେହିପରି ବିଦେଶରେ ମଧ୍ୟ ଓଡ଼ିଶାର ମିଲେଟ୍ ପହଞ୍ଚିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବାର ଯୋଜନା ବି ହୋଇଛି ମିଲେଟ୍ର ଯାହା ବି ଶସ୍ୟ ଚାଷ ହେଉଥିଲା ସେଟା କମି କମି ଯାଉଥିଲା କିନ୍ତୁ ଫର୍ ଦ ଲାଷ୍ଟ 5 ଇୟର୍ସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ଯେଉଁ ମିଲେଟ୍ ମିଶନ କରିଛୁ ଦିସ୍ ହାଜ୍ ବିକମ୍ ଏ ମଡେଲ ଫର୍ ଦ ଏଣ୍ଟାୟାର କଣ୍ଟ୍ରି ହେଲ୍ଥ ଡିପାର୍ଟମେଣ୍ଟ ବି ନିଷ୍ପତ୍ତି ନେଇଛନ୍ତି କି ସେମାନେ ଥ୍ରୁ ଆଉଟ୍ ଦ ହସ୍ପିଟାଲ ତାଙ୍କର ଯେଉଁ କ୍ୟାଣ୍ଟିନ୍ ଥାଏ ସେ କ୍ୟାଣ୍ଟିନ୍ରେ ମିଲେଟ୍ ବେସ୍ଡ ଫୁଡ୍ ସପ୍ଲାଇ କରେ ସେପଟେ କିନ୍ତୁ ରାଜ୍ୟର ବିଭିନ୍ନ ଗାଁରେ ନଗଡ଼ା ଭଳି ସ୍ଥିତି ପୁଷ୍ଟି ଯୋଗାଣ ନାଁରେ ନିମ୍ନମାନର ଛତୁଆ ଓ ଚାଉଳ ବଣ୍ଟା ଯାଉଛି ଇଏ ହେଉଛି ବେତନଟି ପଞ୍ଚାୟତର ସୁଖିଲାହାର ଅଙ୍ଗନବାଡ଼ି କେନ୍ଦ୍ର ଏ କେନ୍ଦ୍ରରେ ଥିବା ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କୁ ପୁଷ୍ଟିକର ଖାଦ୍ୟ ଛତୁଆ ସ୍ୱୟଂ ସହାୟକ ଗୋଷ୍ଠୀ ସନ୍ତୋଷୀ ମା SSG ଗ୍ରୁପ୍ ଯୋଗାଉଛନ୍ତି ହେଲେ ଅତି ନିମ୍ନମାନର ଏବଂ ପୋକ ସାଲୁବୁଲୁ ଛତୁଆ ଦିଆଯାଉଥିବାକୁ ନେଇ କିଛି ମାଆଙ୍କ ଅଭିଯୋଗ ଆସିଥିଲେ ମଧ୍ୟ କର୍ତ୍ତୃପକ୍ଷ ଚୁପ୍ ସେପରି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ରେ ଥିବା ICDS ଅଧୀନରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଭିଟାମିନ୍ ଚାଉଳ ଠିକ୍ ଭାବେ ମିଳୁନଥିବା ଅଭିଯୋଗ ହୋଇଛି ମିଶନ ତିଆରି ହୋଇଥିଲା 2017-18 ଓଡ଼ିଶା ମିଲେଟ୍ ମିଶନରେ ଏବେ ସୁଦ୍ଧା ପାଖାପାଖି 2400 କୋଟି 2400 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି ତା ବାଦ ଆଉ 2600 କୋଟି ଟଙ୍କାର ମଧ୍ୟ ଏକ୍ସଟ୍ରା ମାନେ 2023-24 ଯାଏଁ ତା ମାନେ ପୁରା ଯେଉଁ 2400 କୋଟି ଟଙ୍କା ଖର୍ଚ୍ଚ ହୋଇଛି ସେ ଖର୍ଚ୍ଚର ମିଲେଟ୍ ପ୍ରଡକ୍ସନ ଉପରେ ଇମ୍ପାକ୍ଟ କିଛି ନାହିଁ ତାହେଲେ ସେ ପଇସା ଗଲା କୁଆଡ଼େ ସେ ପଇସା କିଏ ଖର୍ଚ୍ଚ କଲା ସେ ପଇସାରେ କେଉଁଠି ଦୁର୍ନୀତି ହେଲା ୟା ଉପରେ ଗୋଟେ ବଡ଼ ଦୁର୍ନୀତି ହେଇଛି ମିଲେଟ୍ ଓଡ଼ିଶାର ମିଲେଟ୍ ମିଶନରେ ଆଜ୍ଞା ଆମେ ଅଙ୍ଗନବାଡ଼ିରୁ ଛତୁଆ ପାଉଛୁ ତ ଛତୁଆରେ ପୋକ ବାହାରୁଛି ଆଗରୁ ବି ବାହାରେ ତ ମୁଁ 3 ଥର କମ୍ପ୍ଲେନ୍ କରିସାରିଲି ଏଇଟା ମିଶା ତ ଦିଦି କିଛି ବୁଝନ୍ତିନି କି ଶୁଣନ୍ତିନି ଦିଦି କୁହନ୍ତି ହଁ ମୁଁ ବୁଝିଦେବି ସବୁ କଥା ଆଉ ପୋକ ବାହାରିବନି ଖାଦ୍ୟରେ 3 ମାସ ଥରେ ଦେବାର କଥା 5 ମାସେ 6 ମାସେ ପୁଣି ଥରେ ଦେଉଛନ୍ ପିଲା ଛୁଟି ଖାଇବାର ଲାଗି ଅବହେଳା କରୁଛନ୍ 6 ମାସେ ଥରେ ଦେଲା ଯେ 2 ବୁରା କି 3 ବୁରା ଦେଇଦେଲା ଆର୍ ପଲେ ଗଲା ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ ରାଜ୍ୟରେ 10,70,000 ପିଲା ବୟସ ତୁଳନାରେ ଗେଡ଼ା ହୋଇଥିବା ବେଳେ 5,13,000 ପିଲା ଉଚ୍ଚତା ତୁଳନାରେ ଅଧିକ ପତଳା 10,80,000 ଶିଶୁଙ୍କର ବୟସ ତୁଳନାରେ ବହୁତ କମ୍ ଓଜନ ରାଜ୍ୟର 64% ଶିଶୁ ଏବଂ 61.8% ଗର୍ଭବତୀ ମହିଳା ରକ୍ତହୀନତାର ଶିକାର ଉପାନ୍ତ ଅଞ୍ଚଳରେ 60% କିଶୋରୀ ରକ୍ତହୀନତାର ଶିକାର ଅପପୁଷ୍ଟିର ତାଡ଼ନାରେ ପିଢ଼ି ପରେ ପିଢ଼ି ବର୍ବାଦ ନୂଆ ପିଢ଼ିର ମାନସିକ ଶାରୀରିକ ବୌଦ୍ଧିକ ବିକାଶ ପ୍ରଶ୍ନ ଘେରରେ ପୁଷ୍ଟି ସାଙ୍ଗକୁ ରକ୍ତହୀନତା ବଡ଼ ଆହ୍ୱାନ ପ୍ରଶ୍ନ ହେଲା ପୁଷ୍ଟି ସାଧନ ନାଁରେ ଖର୍ଚ୍ଚ ହେଉଥିବା ଏମିତି 100 କୋଟି ଟଙ୍କା ଯାଉଛି କୁଆଡ଼େ ବଡ଼ସାହିରୁ ମନୋରଞ୍ଜନ ବେହେରା ଜୁନାଗଡ଼ରୁ କୁମାରମଣି ଦୁର୍ଗା ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ